ନମସ୍କାର, ହରି ଓମ୍। ଆଜି ମୁଁ ଯେତେବେଳେ ଧ୍ୟାନରେ ବସିଥାଏ, ମୋ ମନକୁ ଧ୍ୟାନରେ କିଛି କଥା ଆସିଗଲା, ଯାହା ମୁଁ ଭାବିଲି ଟିକେ ଲେଖିଦେବି। ନହେଲେ କ'ଣ ହେବ ନା, ସେ ପୁଣି କିଛି ଦିନ ପରେ ଲିଭିଯାଏ। ତ ଧ୍ୟାନରେ ଯେଉଁ ଜିନିଷ ଆସେ, ତାକୁ ଆପଣଙ୍କୁ ମୁଁ ଭାବିଲି ଟିକେ ଜଣେଇଦେବି। ତ ଆପଣମାନଙ୍କୁ ମନେ ପକାଇ ଦେବାକୁ ଯାଉଛି। ଆପଣମାନେ ଜାଣିଥିବେ ଯେ ଦୁନିଆଟି ଯାହା ପଛରେ ଆମେ, ମାୟା ଯାହା ପଛରେ ଆମେ ସବୁବେଳେ ଗୋଡ଼ଉଛନ୍ତି, ତା ଭିତରେ ଏ ଦୁନିଆ କେମିତି ଚାଲେ ଜାଣିଛନ୍ତି? କେବଳ ତିନୋଟି ଜିନିଷକୁ ନେଇ ଚାଲେ। ପ୍ରଥମତଃ ସ୍ୱାସ୍ଥ୍ୟ। ଏ ସ୍ୱାସ୍ଥ୍ୟ ନଥିଲେ ଆମେ କାହା ପଛରେ ଗୋଡ଼େଇ ପାରିବା ନାହିଁ କି କୌଣସି ପ୍ରକାର ସମ୍ପଦ, ସମ୍ପତ୍ତି, ଟଙ୍କା ପଇସା ଏ ପଛରେ ଗୋଡ଼େଇ ପାରିବା ନାହିଁ। ଦ୍ୱିତୀୟଟା ହେଉଛି, ଯେଉଁଟା ଦୁଇ ନମ୍ବରରେ, ସମ୍ପର୍କ। ଏ ସମ୍ପର୍କ ଭଲ ନ ରହିଲେ ଆମେ କାହା ସାଙ୍ଗରେ ସମ୍ପର୍କ ଗଢ଼ି ତୋଳି ପାରିବା ନାହିଁ ନା ଆମେ କିଛି ବି କରିପାରିବା ନାହିଁ। ସବୁଥିରେ ସମ୍ପର୍କ ଦରକାର। ଅଫିସ୍ ହେଉ, ଯେକୌଣସି ଜାଗା ହେଉ, ସମ୍ପର୍କ ହିଁ ନିହାତି ଦରକାର। ଭାଇ, ବନ୍ଧୁ, ବାପା, ମା, ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ଦରକାର। ପରିବେଶ ସାଙ୍ଗରେ ବି ସମ୍ପର୍କ ଦରକାର। ତୃତୀୟତଃ ସମ୍ପଦ ବା ଟଙ୍କା। ଏ ତୃତୀୟରେ ପଡ଼େ। ପ୍ରଥମେ ସ୍ୱାସ୍ଥ୍ୟ, ସମ୍ପର୍କ, ତାପରେ ସମ୍ପଦ ପଡ଼େ। କିନ୍ତୁ ଆମେମାନେ ପ୍ରଥମେ ନେଇ ଆସିଛନ୍ତି ଟଙ୍କାକୁ ବା ସମ୍ପଦକୁ। ତେଣୁକରି ସ୍ୱାସ୍ଥ୍ୟକୁ ଭୁଲି ଯାଇଛନ୍ତି, ସମ୍ପର୍କକୁ ଭୁଲି ଯାଇଛନ୍ତି। ତେଣୁ ଆକୁ ଛାଡ଼ିଲା ପରେ ବି ଆଉ ଗୋଟେ ଜିନିଷ ଅଛି, ଯାହା ଆପଣମାନେ କେହି କେହି ଜାଣିଥିବେ, କେହି କେହି ଜାଣିନାହାନ୍ତି। ଚତୁର୍ଥ ହେଉଛି, ତାହା ହେଉଛି ଆଧ୍ୟାତ୍ମିକତା। ଏହା ନିହାତି ଜରୁରୀ, କାହିଁକି ନା ଯାହା ପୂର୍ଣ୍ଣ ତିନୋଟି ଯାକକୁ ଧରି ଚାଲିଥାଏ, ଯାହା ଅସୀମ, କ୍ଷୟ ନାହିଁ ତାର, ଯାହା ଆନନ୍ଦ, ବର୍ଣ୍ଣନା ନାହିଁ ତାର, ତାର ଅନୁଭବ ପରିପ୍ରକାଶ କରି ହୁଏ ନାହିଁ, ତାହା ଚିରନ୍ତନ, ସେହି ନିର୍ବିକାର ପରମାତ୍ମା। ସେଠି ଆମେ ସବୁ ଲୀନ। ସେ ଏହି ସର୍ବବ୍ୟାପୀ ଆକାଶ, ତା ଆଲୋକରେ ଆମେ ଆଲୋକିତ। ତାର ବାୟୁରେ ଚାଲେ ଆମ ନିଶ୍ୱାସ ଆଉ ପ୍ରଶ୍ୱାସ। କରିଚାଲ ସେହି ଅନୁଭବ, ସେ ସ୍ଥିର, ସବୁବେଳେ ସବୁ ପରିସ୍ଥିତିରେ ସ୍ଥିର। ତେଣୁ ମୋ ମନକୁ, ମୋ ହୃଦୟକୁ ଭଗବାନଙ୍କର ଏହି ଦିବ୍ୟବାଣୀ ଯେତେବେଳେ ଆସିଲା, ମୁଁ ଆପଣମାନଙ୍କୁ କହିଦେଲି। ଏବେ ଆପଣମାନେ ଚିନ୍ତା କରନ୍ତୁ, ପ୍ରଥମେ କେଉଁଟା? ମୁଁ ମୋ ମତରେ ପ୍ରଥମ ହେଉଛି ଆଧ୍ୟାତ୍ମିକତା। ଯେତେବେଳେ ଆଧ୍ୟାତ୍ମିକତା ହେଇଯିବେ ଆପଣ, ସେତେବେଳେ ସବୁକିଛି ଆପଣଙ୍କୁ ମିଳିଯିବ। ଏ ଦୁନିଆର ସ୍ୱାସ୍ଥ୍ୟ ତ ଭଗବାନଙ୍କର କରୁଣା, ସେ କରୁଣାମୟ ଅବତାର। ତାଙ୍କ ଦାନ ହେଲେ ଆପଣ ସ୍ୱାସ୍ଥ୍ୟ ସୁରକ୍ଷିତ ରହିବ। ଏ ଭିତରେ ଅନ୍ୟ ଆବଶ୍ୟକ ଜିନିଷ କିଛି ପୁରାନ୍ତୁ ନାହିଁ। ଯେତିକି ଦରକାର ସେତିକି ଇଏ କରନ୍ତୁ। ଆଉ ରହିଲା ସମ୍ପର୍କ, ସମ୍ପର୍କ ଅଟୋମେଟିକ୍ ଭଲ ହେଇଯିବ। ଭଗବାନ ସହିତ ସମ୍ପର୍କ ଭଲ ହେଲା ମାନେ ସମସ୍ତଙ୍କ ସାଙ୍ଗେ ସମ୍ପର୍କ ଭଲ ହେଇଯିବ। ଆଉ ସମ୍ପଦ, ଯାହା ଆବଶ୍ୟକତାଠାରୁ ଅଧିକ ହେଲେ ଆମର ପିସନେସ୍କୁ ସଦାସର୍ବଦା ନଷ୍ଟ କରେ, ମାୟାର ଜାଲରେ ପକାଇ ରଖି ବାନ୍ଧି ଦିଏ। ତେଣୁ ବନ୍ଧନ ମୁକ୍ତ ହୁଅ। ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ଗୁରୁଦେବ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ଏମିତି ଥାଉ।